ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ହାପି ଦିୱାଲି। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସମସ୍ତଙ୍କ ଦୀପାବଳି ଭଲରେ କଟୁ। ତ ଭିଡ଼ିଓଟି କରିବା ରିଜନ୍ ହେଲା କି ମୁଁ ଚାହୁଁଛି ଆମ ପରମ୍ପରା, ଆମ କଲଚର୍କୁ ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଆମେ କେମିତି କ'ଣ ଦିୱାଲି ସେଲିବ୍ରେଟ୍ କରୁ। ତ ଆଜିକା ଭିଡ଼ିଓରେ ଦିୱାଲି ଡେ 1ର କ୍ଲିପ୍ ସବୁ ମୁଁ ଦେଇଦେବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ କରାହୁଏ। ଏଇ ଯେଉଁ ପତ୍ରରେ ଚୁନା ଦେଇକି ଦୀପ ଭଳିଆ ଜଳା ହେଉଛି, ସେଇଟାକୁ ଆମର କୁହନ୍ତି କାଞ୍ଚି ଦୁଆରୀ। ତ ଦିୱାଲିର ପ୍ରଥମ ଦିନ ହେଲା ସନ୍ଧ୍ୟାବେଳେ ଘରେ ଆମର ସଞ୍ଜ ଦିଆ ହୁଏନି, ଏଇଟା ଦିଆ ହେଇକି ପୂଜା କରାହୁଏ। ତ ଆପଣମାନେ ଦେଖୁଛନ୍ତି ଯେଉଁ ପତ୍ରଟାରେ ଦିଆହେଉଛି, ସେ ପତ୍ରର ନାଁ ହେଲା ଶାଳପତ୍ର। ତା ସହିତ ଗୋଟେ ଘାସ ଦିଆହେଉଛି, ଦେଖିପାରୁଥିବେ, ସେ ଘାସର ନାଁ ହେଲା ମଣନ୍ଦା ଘାସ। ଘାସ ସହିତ ଏ ପତ୍ର ସହିତ ସେସବୁକୁ ଦେଇକି ସଞ୍ଜ ଟାଇପ୍ର ଏସବୁ ଦିଆହୁଏ। ଘରର ଯେତେ ବି ଦୁଆର ଥିବ ସବୁ ଦୁଆରରେ ଏମିତି ଦେଇକି ସଞ୍ଜ ଦିଆହୁଏ। ସଞ୍ଜ ଦିଆ ସରିଲା ପରେ ଏଇଠି ଆମେ ପହଞ୍ଚି ଯାଇଥିଲୁ ଗାଈ ଗୁହାଳରେ। ଗାଈ ଗୁହାଳରେ ଗୋଟେ ଦୀପ ଲଗା ହୁଏ, ସେଇଟା ରାତି ସାରା ଜଳିବ। ଆଉ ଗାଈଙ୍କୁ ସୋରିଷ ତେଲ ଦିଆହୁଏ। ଗାଈଙ୍କର ଯେଉଁ ଶିଙ୍ଗ ବାହାରିଥାଏ, ସେ ଶିଙ୍ଗରେ ଆଜି କେବଳ ସୋରିଷ ତେଲ ଦିଆହୁଏ। ନେକ୍ସଟ ଡେ, ଡେ 2ରେ ପୁଣି ତାକୁ ସୋରିଷ ତେଲ ଆଉ ସିନ୍ଦୁର ଲଗେଇକି ପୂଜା କରନ୍ତି। ଆଉ ଧାନରେ ଗୋଟେ ବନା ହୁଏ ଯେଉଁଟାକୁ ମଳର କୁହନ୍ତି, ସେସବୁ ଦିଆହୁଏ। ସେଇଟା ଆପଣ ଦେଖିବା ପାଇଁ ପାଇବେ ସେକେଣ୍ଡ ଡେରେ। ତ ଫାର୍ଷ୍ଟ ଡେରେ ଗାଈକୁ ଘାସ ଦିଆଯାଇଛି ଖାଇବା ପାଇଁ, ଆଉ ତା କାନରେ ଦିଆହେଲା, କାନରେ ଆଉ ଶିଙ୍ଗରେ ଦିଆହେଲା ସୋରିଷ ତେଲ। ତାପରେ ତାଙ୍କୁ ପୂଜା କରାହୁଏ। ଆମର ଗାଁରେ ଗୋଟେ ଗାଁ ମୁଣ୍ଡ ଅଛି, ଯେଉଁଠିକି ସବୁ ଗାଈମାନଙ୍କୁ, ଗାଁ ସାରାର ଯେତିକି ଗାଈ ସବୁକୁ ନେଇକି ସେଠି ଗୋଟେ ଅଣ୍ଡା ରଖିକି ମାଡ଼ା କରାହୁଏ। ତାକୁ କୁହନ୍ତି ଗାଈ ଗୋଠାଣି କି କ'ଣ, ମୁଁ ସମଥିଙ୍ଗ ଜାଣିନି ଭଲସେ। ତ ସେସବୁ ସରିଲା ପରେ ଏଠି ଆସିଥିଲି ମୁଁ ଦୀପ ଜଳେଇବା ପାଇଁ। ଦୀପ ସହିତ କ୍ୟାଣ୍ଡେଲ୍ ଜଳେଇ ଦେଇଥିଲି ଘରର ଚାରି ସାଇଡ଼୍ରେ। ତ ଦୀପ ଲଗାଲଗି ସରିଲା ପରେ ଆମେ ଟିକେ ବାଣ ଫୁଟେଇ ଦେଇଥିଲୁ। ଛୋଟ ଛୁଆମାନେ ଯେଉଁ ବାଣ ଗୁଡ଼ା ଫୁଟାନ୍ତି, ସେ ବାଣ ଫୁଟାଉଥିଲୁ। ଏପଟେ କିଛି ଝରାବତୀ ଜଳେଇ ଦେଇଥିଲୁ। ବାସ୍, ଡେ 1ରେ କେବଳ ଏତିକି ହିଁ ଥିଲା। ଦେଖା ହେବ ଆପଣମାନଙ୍କ ସହିତ ଡେ 2ରେ। ଜୟ ଜଗନ୍ନାଥ, ବାଏ ବାଏ।